ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର 2000 ଟଙ୍କା ମିଳିବାକୁ ନେଇକି ସରକାର କଲେ ବଡ଼ ଘୋଷଣା। ଏହି ଦିନ ଆଉ ଥରେ ଚାଷୀମାନଙ୍କୁ ମିଳିବ 21ତମ କିସ୍ତିର 2000 ଟଙ୍କା। ଏହି ଚାଷୀମାନଙ୍କୁ ମିଳିବ ଟଙ୍କା, ସରକାର ଜାରି କଲେ ନୂଆ ଲିଷ୍ଟ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି ସରକାର କ'ଣ କରିଛନ୍ତି ବଡ଼ ଘୋଷଣା, କେଉଁ ଦିନ ମିଳିବ 21ତମ କିସ୍ତିର ଟଙ୍କା, 2000 ଟଙ୍କା କେଉଁମାନେ ପାଇବେ, ଆସନ୍ତୁ ଜାଣିବା। ସମସ୍ତ ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖବର, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଆପଣ ଏହି ଭିଡ଼ିଓରୁ ବହୁତ ବଡ଼ ବଡ଼ କଥା ସବୁ ଜାଣିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଭାରତୀୟ କୃଷକମାନଙ୍କ ପାଇଁ ସବୁଠାରୁ ବଡ଼ ଯୋଜନାର ମଧ୍ୟରୁ ଗୋଟିଏ। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ପ୍ରତିବର୍ଷ ଯୋଗ୍ୟ ଚାଷୀମାନଙ୍କୁ 6000 ଟଙ୍କାର ରାଶି ପ୍ରଦାନ କରିଥାନ୍ତି। ଏହି ରାଶି 3ଟି କିସ୍ତିରେ ଦିଆଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାରେ 20ଟି କିସ୍ତି ଜାରି କରାଯାଇଛି ଏବଂ 20ତମ କିସ୍ତି ତ ଆପଣମାନେ ଜାଣିଥିବେ ଯେ ଅଗଷ୍ଟ ମାସର 2 ତାରିଖରେ ଦିଆଯାଇଥିଲା, ଯାହାକି ଜୁନ୍ ମାସର 24 ତାରିଖରେ ଦିଆଯିବାକୁ ଥିଲା। କିନ୍ତୁ ଇ କେୱାଇସି ପ୍ରଥା ଏବଂ ଚାଷୀମାନେ ଯେଉଁ ନକଲି ଚାଷୀମାନଙ୍କୁ ଧରା ପଡ଼ିବା କଥା ଏବଂ ଇ କେୱାଇସି ସହ ସମସ୍ତ ଡିବିଟି ଆକ୍ଟିଭେସନ୍ ଏବଂ ଫାର୍ମର ରେଜିଷ୍ଟ୍ରେସନ ପାଇଁ ଏହା ଡେରି ହେଇକି ଅଗଷ୍ଟ 2 ତାରିଖରେ ଯାଇକି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଟଙ୍କାଟିକୁ ଚାଷୀମାନଙ୍କ ଖାତାକୁ ଛାଡ଼ିଥିଲେ। ତେବେ ଏଠି ସବୁ ଚାଷୀମାନଙ୍କ ମଧ୍ୟରେ ଗୋଟିଏ ଡାଉଟ୍, ତେବେ 21ତମ କିସ୍ତିର ଟଙ୍କାଟି କେବେ ମିଳିବ? ତେବେ ଦେଖନ୍ତୁ, ରିପୋର୍ଟରୁ ଜଣାପଡ଼ୁଛି ଯେ 21ତମ କିସ୍ତିର ଟଙ୍କାଟି ଆପଣମାନଙ୍କୁ ଅକ୍ଟୋବର ମାସରେ ମିଳିବ, କାରଣ ଅକ୍ଟୋବର ମାସରେ ଦୀପାବଳି ପଡ଼ୁଛି ଏବଂ ସରକାର ଦୀପାବଳି ପୂର୍ବରୁ ଚାଷୀମାନଙ୍କୁ ଗୋଟେ ବଡ଼ ଧରଣର ଉପହାର ଦେଇପାରନ୍ତି। ତେବେ ଜୁନ୍ 24ରେ ଯଦି ମିଳିବାର ଥିଲା 20ତମ କିସ୍ତି, ଯଦି ଜୁନ୍ 24ରୁ ଆମେ 4 ମାସ ହିସାବ କରିବା, ତାହେଲେ ଏହା ହେଉଛି ସେପ୍ଟେମ୍ବର ମାସ 24 ବା ସେ ଅକ୍ଟୋବର ଆଡ଼ିକି ମିଳିପାରେ। ଯଦି ଅଗଷ୍ଟ 2ରୁ ସରକାର 4 ମାସ ହିସାବ କରନ୍ତି, ତାହେଲେ ଏହା ଡିସେମ୍ବର 2ରେ ମିଳିପାରେ।